ପ୍ରକାଶ ପରିଡ଼ା ବୟସ କହିଲେ ଚାଳିଶ ମଧ୍ୟରେ, ମାତ୍ର କିଡ୍ନି ରୋଗ ଜୀବନକୁ କରିଦେଇଛି ଦୁର୍ବିସହ। 2019 ମସିହାରେ ପ୍ରଥମେ ତାଙ୍କର କିଡ୍ନି ରୋଗ ବାହାରିଥିଲା, ପରେ ବହୁ ନାମୀ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହୋଇଥିଲେ ପ୍ରକାଶ। ମାତ୍ର ରୋଗ ଉପଶମ ହେବାର ଦୂରର କଥା ଅଧିକ ଅଧିକ ବଢ଼ିଥିଲା। ଶେଷରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରକାଶ। ମାତ୍ର ସେତେବେଳକୁ ତାଙ୍କର ଦୁଇଟି କିଡ୍ନି ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ମୁଁ ଅକ୍ଷମ ପୁରା, ମୁଁ ଏକାଟିଆ ଘରର ରୋଜଗାରକ୍ଷମ ଥିଲି। ବର୍ତ୍ତମାନ ଘରେ ଚୁଲି ଜାଳିବାକୁ ବିଷୟ ନାହିଁ, ଭାରି ଅସୁବିଧାରେ ଘର ଚାଲିଛି, କ'ଣ କରିବୁ? ସାହାଯ୍ୟ କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ। ପ୍ରକାଶଙ୍କ ପରିବାର କହିଲେ ଛଅ ଜଣ। ପରିବାରରେ ଏକମାତ୍ର ରୋଜଗାରକ୍ଷମ ଥିଲେ ପ୍ରକାଶ। ସେ ରୋଗଗ୍ରସ୍ତ ହୋଇଯିବା ପରେ ଘର ଆର୍ଥିକ ଅବସ୍ଥା ଏବେ ଦୟନୀୟ ହୋଇଯାଇଛି। ସ୍ୱାମୀଙ୍କୁ ଭଲ କରିବା ପାଇଁ ଅର୍ଥ ଦରକାର ହେଉଥିବାରୁ ଘରର ସୁନା ଅଳଙ୍କାର ସହ ଜମି ବିକ୍ରି କରିସାରିଲେଣି ତାଙ୍କ ପତ୍ନୀ। ଏବେ ପରିବାର ଚଳିବା ପାଇଁ ଅର୍ଥ ନଥିବା ବେଳେ ପ୍ରକାଶଙ୍କ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀ 3 ମାସ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହା ଯେଉଁଠି ଥିଲା ବିକି ଭାଙ୍ଗିକି ମୁଁ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛି। ଏବେ ସରକାରଙ୍କୁ ତୁରନ୍ତ ସାହାଯ୍ୟ ବିକିବାକୁ ମାଗୁଛି, ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିପାରନ୍ତି। ପ୍ରକାଶ ବାବୁ, ମୋ କିଡ଼ନୀ ଖରାପ ହୋଇଯିବାରୁ ସେ ହାରାହାରି 2-4 ମାସ ହେଲାଣି ତାଙ୍କ ଦେହ ଘରୁ ଅସୁସ୍ଥ ଅଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା କି ମାଧ୍ୟାନ ବ୍ୟକ୍ତିରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ତାଙ୍କ ଦେହ ଟିକେ ଅସୁସ୍ଥ ହୁଅନ୍ତା। ପ୍ରାୟ 4-5 ମାସ ହେବ କଟକ ମେଡ଼ିକାଲ ପଡ଼ି ରହିଛନ୍ତି, କିଡ଼ନୀ ଉପରେ ଆକ୍ଷେପ ପଡ଼ୁଛି, ସେଥିପାଇଁ ସରକାରଙ୍କ ସହଯୋଗ କିଛି ବହୁତ ଆବଶ୍ୟକ ଅଛି। ଦୟାକରି ସରକାର କିଛି ଆବଶ୍ୟକ କିଛି ସହଯୋଗର ହାତ ବଢ଼ାଇଲେ ମୋ ବଡ଼ ଭାଇ ସୁସ୍ଥ ହୋଇ ଘରକୁ ଫେରିପାରନ୍ତି। ଯଦି ସରକାର ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବେ ତେବେ ପ୍ରକାଶଙ୍କ ଆଗାମୀ ଚିକିତ୍ସା ହୋଇପାରନ୍ତା। କେନ୍ଦ୍ରାପଡ଼ା ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।